ଓଡ଼ିଆ ସାହିତ୍ୟର ମୁଖ ହୃଦବାକ୍ୟ ସ୍ୱପ୍ନ। ଯେତେବେଳେ ମୁଁ ଖୁବ୍ ଥକିଯାଏ, କ୍ଳାନ୍ତ ଅବସନ୍ନ ଆଖି ଉଡ଼ି ଉଡ଼ି ନୀଳାଭ ଗଗନ ଅବା ଭାସି ଭାସି ମରୁନଈ ଢାକି ଢୁକି ଡେଣା ଦୁଇ ଘୁମେଇ ପଡ଼େ ଏକ ଅନାଗତର ରଙ୍ଗୀନ କଳ୍ପନାରେ। ଖୁବ୍ ହାଲକା ଲାଗେ, ତୁଳା ପରି ଭାସେ ଓ ଉଡ଼େ ଏଣେ ତେଣେ ଅଲକ୍ଷ୍ୟ। ସମୁଦ୍ରରେ ବସା ବାନ୍ଧେ, ଗଢ଼ି ତୋଳେ ନଭଶ୍ଚୁମ୍ବୀ ହର୍ମ୍ୟ, ଗଢ଼େ ପୁଣି ଭାଙ୍ଗେ ବାଲିଘର ପରି। ହସେ କାନ୍ଦେ ରାଗିଯାଏ ଅଝଟିଆ ଶିଶୁ ପରି। ମରେ ଆଉ ବଞ୍ଚେ ତାଳି ମାରି, ଚୋରି କରେ ହଜିଯାଏ, ଡରି ଯାଇ ପାଟି କରେ ବାସ୍। ସୂର୍ଯ୍ୟ ଉଇଁ ଆସେ, କିଚିରି ମିଚିରି କରି ଖୋଜି ବୁଲେ ନିଜକୁ ଓ ସେଇ ସ୍ୱପ୍ନକୁ। ଭଗ୍ନ ଡେଣା ଓ ମୁକ ଆଖି ନେଇ। ଏହିଭଳି ଅନେକ କବିତା ପାଆନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।